ତଠ ମରାମତି ନ ହେବାରୁ 2 ବର୍ଷ ହେଲା କ୍ଷେତକୁ ଆସୁନି ପାଣି। ଚାଷ ଜମିକୁ ଜଳସେଚିତ କରିବା ପାଇଁ କେନାଲଗୁଡ଼ିକରେ ସଠ ବସାଯାଇଥିବା ବେଳେ ସେଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ଚାଷ ଜମିକୁ ପାଣି ଯାଉନାହିଁ। ଏଭଳି ଅଭିଯୋଗ ଆସିଛି ମାହାଙ୍ଗା ବ୍ଲକ ଅଚ୍ୟୁତପୁର ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଗତରା ଗ୍ରାମରୁ। ଏହି କାର୍ଯ୍ୟାଳୟ ଅଧୀନ 8 ନମ୍ବର କେନାଲର ଗତରା ବାଲୁଙ୍କେଶ୍ୱର ମନ୍ଦିର ଅନତି ଦୂରରେ ଥିବା ସଠ ଦୀର୍ଘ ବର୍ଷ ଧରି ମରାମତି ନ ହେବାରୁ ଉଭୟ ପାର୍ଶ୍ୱର କାନ୍ଥ ଭାଙ୍ଗି ଯିବା ସହ ସଠ ଭିତର ଭାଙ୍ଗି ଜଳପ୍ରବାହ ବନ୍ଦ ହୋଇଯାଇଛି। ଏହା ଉପରେ ପ୍ରାୟ 30 ଏକର ଜମିର ଚାଷୀମାନେ ନିର୍ଭର କରୁଥିବା ବେଳେ କ୍ଷେତକୁ ପାଣି ନ ଆସିବାରୁ ବହୁ ଚାଷୀ ନିକଟ ମାହାଙ୍ଗା ଧାନତଳି ରୋଇବାକୁ ଚାହିଁ ବସିଛନ୍ତି। ଆଜି ଜଳସମ୍ପଦ ବିଭାଗର ଖାଲସୀଙ୍କ ସହ ସ୍ଥାନୀୟ ଚାଷୀମାନେ ସଠ ଭିତରେ ଲୁହା ପାଇପ୍ ପୁରାଇ ଖେଞ୍ଚି ଚାଷୀ ହାଲିଆ ହୋଇଥିଲେ ମଧ୍ୟ ପାଣି ନ ଆସିବାରୁ ଚାଷୀମାନେ ନିରାଶ ହୋଇଛନ୍ତି। ତେବେ ଏହି ଜଳସମ୍ପଦ ବିଭାଗରେ ସ୍ଥାୟୀ କନିଷ୍ଠ ଯନ୍ତ୍ରୀ ନଥିବାରୁ କେନାଲ ଓ ସଠଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣ ଓ ମରାମତି ହୋଇପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେଇ ଭାଙ୍ଗି ଯାଇଥିବା ସଠଗୁଡ଼ିକର ମରାମତି ପାଇଁ ଚାଷୀମାନେ ଦାବି କରିଛନ୍ତି। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।